ଆମେ ତ ଜୀବନ ସାରା ରଙ୍ଗ ବୋଳି ନିଜେ ଜଳି ଆମେ କରୁ ମନୋରଞ୍ଜନ କଳାକାର ଆମେ କଳାର ପୂଜାରୀ ଆପଣମାନଙ୍କ ପାଇଁ ଆମ ଜୀବନ ମନୋରଞ୍ଜନ କରିବାର ତ ଦୀର୍ଘ ସମୟ ବିତିଗଲାଣି ମୁଁ ଏଇ ଯାତ୍ରାରେ ଛୋଟରୁ ବଡ଼ ହେଇଛି ବଡ଼ରୁ ବାହା ହେଇଛି ବାହାରୁ ମାଆ ହେଇଛି ଏବେ ମୁଁ ମାଆ ଭୂମିକାରେ ଅଭିନୟ କରୁଛି ଆଉ ଏଇ ଦୁଇ ବର୍ଷ ଭିତରେ ଆମମାନଙ୍କ ଜୀବନର ଗତିପଥ ସମସ୍ତଙ୍କର ବଦଳି ଯାଇଛି ନା ଆମେ ଆପଣଙ୍କୁ ଦେଖିଛୁ ନା ଆପଣ ଆମମାନଙ୍କୁ ଦେଖିଛନ୍ତି ମଝିରେ ମାସେ ଖଣ୍ଡେ ଯାଇ ଯାତ୍ରା କରିଥିଲୁ ତାପରେ ସବୁ ବନ୍ଦ ବାନ୍ଦ ହୋଇଯାଇଛି ଏବେ ଆପଣଙ୍କୁ ମାନେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଦେଉଛୁ ପ୍ରଥମ କରି ନୂଆବର୍ଷ ପୂର୍ବରୁ ଏଇଟା ବହୁତ ଭଲ ଲାଗୁଛି ଆପଣମାନେ ଆମକୁ କେତେ ଦୂର ଅପେକ୍ଷା କରୁଛନ୍ତି ସେଇଟା ଜଣାପଡ଼ିବ 2022 ଜାନୁଆରୀ 15 ତାରିଖ ପରେ ତେଣୁ ମାଳ ଧୂପଣି କି ଡାଇଲଗ୍ଟା ଆମେ ଶୁଣିବା ପାଇଁ ଚାହୁଁଛୁ ଯେଉଁଟା ପ୍ରମୋ ଥିଲା ଗୋଟେ ତାଳି ଯାଇଚାଉ ମାଳ ଧୂପଣି ଡାଇଲଗ୍ଟା ହଁ ଟିକେ ଟିକେ ଅପା ସେଇଟା ବହୁତ ଭଲ ଅଛି ମୁଁ କାନ୍ଦିବାକୁ ଭଲ ପାଏ କ'ଣ ହେଲା ହ୍ୟାଲୋ ଆରେ ହ୍ୟାଲୋ ହ୍ୟାଲୋ ମୋ ପୁଅକୁ କାହିଁକି ମାରୁଛୁ ବା ମୋ ପୁଅ କ'ଣ କରୁଛି ହୟ ହୟ ତମେ ପରା ଏଇଠି ଠିଆ ହେଇଛ ତମରି ଆଖି ଆଗରେ ସେ ମାନେ ମୋ ଛୁଆଟାକୁ ମାରୁଛନ୍ତି କ'ଣ ହେଲା ତମେ କିଛି କହିପାରିବନି ତମେ ବାପ ଥିଲ ସେ ମାରୁଥିଲେ ମୁଁ ତା ମା ଆସିଗଲି ଡାକିଲ ଡାକିଲ ସେ ଯୋଗଣୀ ଖିଆଙ୍କୁ ଥରେ ମୋ ଛୁଆ ଦେହରେ ହାତ ଦିଅନ୍ତୁ ହେଇଟି ତାଙ୍କ ଛାତିରେ ଚଢି କୋଳା କୋଲିକି ତାଙ୍କୁ ହୁସାଡି ନ ଆଣିବି ମୋ ନା ମାଳ ଧୋବଣି ନୁହଁ ବହୁତ ବଢିଆ ବାପା ବହୁତ ବଢିଆ ସୁନ୍ଦର ମାନେ ଆସିଥିଲ ମା ହେଇକି ଚାଲିଗଲ ମାଳ ଧୋବଣି ହେଇକି କିନ୍ତୁ ମା ହଉଛି ମା